ଗୋଟେ ଗାଁରେ ଗୋପାଳ ବୋଲି ଜଣେ ରହୁଥିଲା। ତାର ବୟସ ମାତ୍ର 6 ବର୍ଷ। ସେ ବାପା ମାଆର ଅତି ଗେହ୍ଲା ପୁଅ ଥିଲା। ଗୋପାଳ ଦେଖିବାକୁ ବହୁତ ମୋଟା ଥିଲା। ସିଏ ଛୋଟବେଳୁ ବହୁତ ଖେଳିବାକୁ ପସନ୍ଦ କରିଥାଏ, ଯେମିତିକି ଦୌଡ଼ା ଦୌଡ଼ି, ଲୁଚକାଳି ଓ ପୁଚି ଖେଳ ଭଳି ଖେଳମାନେ। ମାଘ ମାସ ଶୀତ ଦିନରେ ଗଣେଶ ପୂଜା ପଡ଼ିଲା। ଗୋପାଳ ଗଣେଶ ପୂଜା ଦେଖିବାକୁ ଗଲା। ସେଠି ତାର ସାଙ୍ଗମାନଙ୍କୁ ଭେଟିଲା। ଯଦୁ, ରାଧୁ, ମଧୁ ସହିତ ପୁଚି ଖେଳ ଆରମ୍ଭ କଲା। ଗୋପାଳ ଏମିତି ଭାବରେ ଖେଳେ ଯେ ସବୁ ପିଲାମାନେ ହସୁଥାନ୍ତି। ସେ ସେସବୁକୁ ଖାତିରି ନକରି କେମିତି ସେ ଖେଳରେ ଜିତିବ, ତାହା ସେ ଭାବିଥାଏ। ଏହିପରି ଗୋପାଳ ପୁଚି ଖେଳୁ ଖେଳୁ ପାଖରେ ଥିବା ନାଳରେ ଗଳି ପଡ଼ିଲା ଆଉ ତା ଦେହ ସାରା ବହୁତ କାଦୁଅ ଲାଗିଗଲା। ପଡ଼ିଯିବା ଦେଖି ସାଥୀ ପିଲାମାନେ ସମସ୍ତେ ହାତ ତାଳି ମାରି ଖୁବ୍ ଜୋରରେ ହସି ଉଠିଲେ ଏବଂ ଖୁବ୍ ଜୋରରେ ଡାକ ପକାଇଲେ, "ଧାଇଁ ଆସ ହୋ, ପେଟୁଆ ଗୋପାଳ କାଦୁଅରେ ପଡ଼ିଗଲା।" ଲୋକମାନେ ଗୋପାଳକୁ ଉଠାଇ ଆଣି ଧୋଇ ଧାଇ ଦେଲେ। ହେଲେ ଗୋପାଳ ଲୋକଙ୍କୁ ଦେଖିକି ବହୁତ ଲଜ୍ଜିତ ହେଲା। ଭାବିଲା, ଏ ପିଲାମାନେ ବହୁତ ଦୁଷ୍ଟ। ଏହି ପିଲାମାନଙ୍କ ଲାଗି ମୁଁ ଆଜି ଅପମାନ ପାଇ କେମିତି ମୁଁ ପ୍ରତିଶୋଧ ନେବି, ତାହା ସେ ଭାବିଲା। ଆଉ ସେଠି କହିଲା, "ହେ ଭାଇ, ଆଜି ହେଉଛି ଗଣେଶ ପୂଜା। ମୁଁ ଆଜି ଏଠି ବହୁତ ପ୍ରକାର ଭୋଗ ଖାଇଥିଲି, ତେଣୁ ମୋ ପେଟଟା ବହୁତ ଭାବରେ ଫୁଲି ଯାଇଛି। ମୋ ପେଟଟି ଗଣେଶ ପେଟ ପରି ହୋଇଥିବାରୁ ତୁମର ପିଲାମାନେ ମୋତେ ଗଣେଶ ପରି ପୂଜା କରିବାକୁ ଚାହୁଁଛନ୍ତି। ସେ ସିନା ଗଣେଶ ପୂଜା କରିଥିଲେ, କିନ୍ତୁ ମୁଁ ହେଉଛି ପ୍ରକୃତ ଗଣେଶ। ମୋ ଉପରେ ଫୁଲମାଳ ଦିଅ। ଯେଉଁମାନେ ମାଟିର ଗଣେଶ ପୂଜା କରୁଛନ୍ତି, ସେମାନଙ୍କୁ ଯେମିତି ଲଜ୍ଜିତ ହେବେ।" ଏହି କଥା ଶୁଣି ପିଲାମାନେ ମନ ଆନନ୍ଦରେ ଭରିଗଲା। ସମସ୍ତେ ବାଡ଼ି ବଗିଚାରୁ ଫୁଲ ଆଣି, ଫୁଲ ତୋଳି ଗୋପାଳଙ୍କୁ ମାଳ କରି ପିନ୍ଧାଇଲେ। ଏହିପରି ଗୋପାଳ ପିଲାମାନଙ୍କୁ କହିଲା, "ଏ ସାଙ୍ଗ ଭାଇମାନେ, ମୋତେ ସିନା ଫୁଲ ଚନ୍ଦନରେ ପୂଜା କଲ, କିନ୍ତୁ ମାଟି ଗଣେଶ ହାତରେ ତ ତମେମାନେ ଲଡ଼ୁ ଦେଇଥାଅ। ତେଣୁ ମୋ ହାତରେ ବି ତମେମାନେ ଆଣି ଗୋଟେ ଲଡ଼ୁ ଥୋଇଦିଅ। ମୋ ପାଖରେ ଭୋଗ ଲାଗିଲେ ସିନା ମୁଁ ଠାକୁର ଭଳି ଶୋଭା ପାଇବି। କେବଳ ଫୁଲ ଦେଲେ କ'ଣ ହେବ?" ପିଲାମାନେ ଗୋପାଳର କଥା ଶୁଣି ନିଜ ନିଜ ଘରକୁ ଗଲେ ଆଉ କହିଲେ ଯେ ଆଜି ହେଉଛି ଗଣେଶ ପୂଜା, ମୋତେ ଗଣେଶ ପୂଜାର ଚାନ୍ଦା ଦିଅ କହି ସେଇ ପଇସାରେ ଲଡ଼ୁ କିଣି ଆଣିଲେ ଆଉ ଗୋପାଳ ହାତରେ ଥୋଇଦେଲେ। ଗୋପାଳ ପେଟ ଭରି ସେ ଲଡ଼ୁକୁ ଖାଇଲା ଆଉ ଯାହା ବଳିକିଲା ଲଡ଼ୁମାନେ ସେହି ପିଲାମାନଙ୍କୁ ଦେଇଦେଲା। ସେହି ଲଡ଼ୁକୁ ପିଲାମାନେ ନିଜ ନିଜ ଘରକୁ ନେଇକି ଗଲେ। ଘରେ ବାପା, ମା, ଭଉଣୀମାନେ ଗଣେଶ ଦେଖିବାକୁ ଆସିଲେ। ସେଠାରେ ଦେଖିଲେ ଗୋପାଳ ଗଣେଶ ଭଳି ସଜବାଜ ହୋଇ ଠିଆ ହେଇକି ପିଲାମାନଙ୍କୁ ଅଇଁଠା ଲଡ଼ୁ ଖାଇବାକୁ ଦେଇଛି। ସେଠି ସବୁ ଲୋକମାନେ ଗୋପାଳକୁ ଗାଳି ଗୁଲଜ କରିକି ଭଣ୍ଡ ଆଖ୍ୟା ଦେଲେ।